ଆପଣ ଯଦି ମେଣ୍ଢା ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଭିଡିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଭାଇନା, କେମିତି ଅଛ? ଭଲ ଅଛ ନା? ସେମିତି ଭଲରେ ଥା ଆଉ ମେଣ୍ଢା ଚାଷକୁ ଉନ୍ନତ କର। ତମକୁ ସାହାଯ୍ୟ କରିବା ପାଇଁ ଟୁନୁସି ଫାର୍ମ ଅଛି। ଆପଣ ମେଣ୍ଢା ଚାଷ କରିବାକୁ ଚାହୁଁଥିଲେ ପ୍ରଥମେ ମେଣ୍ଢା ରହିବା ପାଇଁ ଗୁହାଳ ବା ଘର ଏବଂ ଖାଇବା ପାଇଁ ଘାସ ନିହାତି ରଖିବାକୁ ପଡ଼ିବ। ଯଦି ଏହା ନ କରି ପ୍ରଥମେ ମେଣ୍ଢା ଆଣିଦେବେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମୋର ଘର କରିବାକୁ ଚାହୁଁଥିଲେ ନର୍ମାଲ ବାଉଁଶ ବତାପାଳ ବା ନଡ଼ା ଆଉ ତାର୍ପଲିନ୍ ପକେଇ ମଧ୍ୟ କରିପାରିବେ, ଯୋଉଟା କି ଅତି କମରେ ଗୁହାଳ ଘର ହେଇପାରିବ। ଗୁହାଳ ଘର ବା ସେଡ୍ ଉପରେ ବେଶୀ ଖର୍ଚ୍ଚ ନ କରି ପ୍ରଥମେ ଆମେ ମେଣ୍ଢା ଉପରେ ଖର୍ଚ୍ଚ କରିବା ବହୁତ ଭଲ। କାରଣ ଗୁହାଳ ଘରରେ ଖର୍ଚ୍ଚ କହିଲେ ପଇସା ରିଟର୍ନ ଆସେ ନାହିଁ, କିନ୍ତୁ ମେଣ୍ଢା ଉପରେ ଖର୍ଚ୍ଚ କଲେ ପଇସା ବା ଟଙ୍କା ଡବଲ ହେଇ ଆସିଥାଏ। ତେଣୁ ଅନୁରୋଧ, ମେଣ୍ଢା ଉପରେ ଯେତିକି ପାରୁଛନ୍ତି ଖର୍ଚ୍ଚ କରନ୍ତୁ। ଯଦି ମେଣ୍ଢା ବର୍ଷ ସାରା ରଖିବାକୁ ଚାହୁଁଛନ୍ତି, ତେବେ ଘରଟିକୁ ଭଲରେ ବା ମଜବୁତରେ ବନେଇବା ନିହାତି ଜରୁରୀ ଅଟେ। ଖାଇବା ପାଇଁ ଘାସ ଚାଷ କରିବାକୁ ଚାହୁଁଛନ୍ତି ତ ପ୍ରଥମେ ଡାଲି ଜାତୀୟ ଘାସ ଲଗେଇବା ଭଲ, ନଚେତ୍ ସୁପର ନେପିୟର, ହେଜୁଲିସନ, ପାରା ଘାସ ଇତ୍ୟାଦି ଲଗେଇବା ବହୁତ ଭଲ, ଯାହା ଫଳରେ ଘାସ ଖାଇବା ଦ୍ୱାରା ଆମ ଜନ୍ତୁ ବହୁତ ଭଲରେ ଗ୍ରୋଥ କରିଥାନ୍ତି ଏବଂ ଖର୍ଚ୍ଚ ମଧ୍ୟ ବହୁତ କମ୍ ହୋଇଥାଏ। ଭାଇ, ମୁଁ ମୋ ମେଣ୍ଢାକୁ ପ୍ଲାଷ୍ଟିକ ସେଡ୍ ଉପରେ ରଖୁଛି। ଆପଣମାନେ କେମିତି ରଖୁଛନ୍ତି? ପ୍ଲାଷ୍ଟିକ ସେଡ୍ ଉପରେ ରଖିବା ଫଳରେ ମେଣ୍ଢା ବହୁତ ଖୁସିରେ ରହିଥାନ୍ତି ଏବଂ ତାଙ୍କୁ କୌଣସି ରୋଗ ହୋଇନଥାଏ। ଆମ ପଟେ ଘାସ ବହୁ ମାତ୍ରାରେ ମିଳୁଥିବାରୁ ଆମକୁ ଘାସ ଚାଷ କରିବା ପାଇଁ ପଡୁନାହିଁ। ଭାଇ, ଆମ ପଟେ ପରିବା ଚାଷ ଭଲ ହେଉଥିବାରୁ ଏହି ଜାଗାରେ ଭଲ ଘାସ ମିଳିଥାଏ। ଏହି ଘାସ ଖାଇ ମେଣ୍ଢାମାନେ ଭଲ ଗ୍ରୋଥ କରିଥାନ୍ତି। ଭଲ ଗ୍ରୋଥ ହେବା ଫଳରେ ବା ମୋଟା ରୋଟା ହେବା ଫଳରେ ବେପାରୀ ଆସି ଭଲ ପଇସା ଦେଇ କିଣିଥାଏ, ଯାହା ଫଳରେ ଚାଷୀଙ୍କୁ ବହୁତ ଲାଭ ମିଳିଥାଏ। ଏବେ ମେଣ୍ଢା କେଉଁଠୁ ଆଣିବେ? ପ୍ରଥମେ ଆପଣମାନେ ଲୋକାଲ ଫାର୍ମର କିମ୍ବା ଗୋଠମାନଙ୍କରେ ଆଣିଲେ ବହୁତ ଭଲ ହବ। କିନ୍ତୁ ଗୋଠରେ ଆଣିଲେ ଆପଣଙ୍କୁ ସବୁ ଗୋଟେ ସାଇଜର ମିଳିବେ ନାହିଁ। ତେଣୁ ବହୁତ ଜାଗା ବୁଲିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଆପଣ ଯେତେ କଷ୍ଟ କରିବେ, ସେତେ କମ୍ ପଇସାରେ ଜନ୍ତୁ ପାଇବେ। ଆପଣ ଯଦି ଫାର୍ମରୁ ଆଣିବେ ତ ଆପଣମାନେ ସବୁ ଗୋଟେ ସାଇଜର କିଣିପାରିବେ ବା ଗୋଟେ ସାଇଜର ଆପଣଙ୍କୁ ମେଣ୍ଢା ମିଳିବ ଏବଂ ସେଇ ଜାଗାରେ ଆଣିବା ଫଳରେ ଘାସ ଖାଇବା, ଦାନା ଖାଇବା ଇତ୍ୟାଦି ସବୁ ଅଭ୍ୟାସ ହୋଇଥାଏ। ଚାଷୀଙ୍କୁ ଟୁ ଆଣିଲେ ବା ଫାର୍ମରୁ ଆଣିଲେ ଏହି ସବୁ ସୁବିଧା ପାଇପାରିବେ। କିନ୍ତୁ ମୁଁ ଚାଷୀଙ୍କ ଠାରୁ ଆଣିଥିଲି। ବିକ୍ରି ସମୟରେ ସବୁ ଗୋଟିଏ ସାଇଜର ପ୍ରଥମେ 30ଟା ବିକିଦେଲି, ଯାହା ଫଳରେ ମୋର ଫାଇନାନ୍ସିଆଲର ଟିକେ ସୁଧାର ଆସିବା ପରେ ବାକି 20ଟି ଜନ୍ତୁକୁ 2-3 ମାସ ଘରେ ଭଲରେ ପୋଷି ଭଲ ଗ୍ରୋଥ ହେବା ପରେ ବିକିଥିଲି, ଯାହାକି ମୋତେ ବହୁତ ଲାଭ ମିଳିଥିଲା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମେଣ୍ଢା ଛୁଆ କିଣିବା ସମୟରେ 4 ମାସରୁ ଅଧିକ ହୋଇଥିବା ଛୁଆ କିଣିଲେ ଭଲ। ଯଦି 2 ମାସ 3 ମାସର ଛୁଆ ଆଣିବେ, ତାହେଲେ କୌଣସି ବଶତଃ ଦେହ ଖରାପ ହେଲେ ମେଡିସିନ, ଇଞ୍ଜେକ୍ସନ ଇତ୍ୟାଦି ଯଦି ଦେବା, ସେମାନେ ସହ୍ୟ କରିପାରିବେ ନାହିଁ। ସେମାନେ କ୍ଷୀର ମଧ୍ୟ ଭଲରେ ଛାଡ଼ି ନଥିବେ। ଆଣିବା ପରେ ସେମାନେ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥାନ୍ତି। ତେଣୁ ଜନ୍ତୁ ମରିଯିବାର ସମ୍ଭାବନା ଅଧିକ ରହିଥାଏ। ଯଦି 4 ମାସରୁ ଅଧିକ ପିଲା ନେଇଥିବେ ତ ସେ ଇଞ୍ଜେକ୍ସନ, ମେଡିସିନ, ଯେକୌଣସି ଔଷଧରକୁ ସେ ସର୍ଭାଇଭ କରିପାରିବ। ଏବଂ ଯେତେବେଳେ ବି ଆଣିବେ, 4, 5, 6 ମାସର ପିଲା ଆଣିବା ଭଲ। ଏହାପରେ ସବୁ ଜନ୍ତୁ କିଣିକି ଘରକୁ ଆଣିବା ପରେ ପ୍ରଥମେ ଗୁଡ଼ ପାଣି ପିଇବାକୁ ଦେବେ। ଗୁଡ଼ରେ ବହୁ ମାତ୍ରାରେ କ୍ୟାଲସିୟମ ରହିଥିବା ଯୋଗୁଁ ଜୀବଜନ୍ତୁ ଏହା ପିଇବା ଦ୍ୱାରା ବା ଖାଇବା ଦ୍ୱାରା ଥକାପଣ ଜଲ୍ଦି ଦୂର ହୁଏ ଏବଂ ଷ୍ଟ୍ରେସରୁ ବା ଯୋଉ ଯିବା ଆସିବା ସମୟରେ ବହୁତ ହାଲିଆ ହୋଇଯାଇଥାନ୍ତି, ସେଥିରୁ ଜଲ୍ଦି ମୁକ୍ତି ପାଇଥାନ୍ତି। ଏଇଭଳି ମେଣ୍ଢା ଆଣିବାର 3-4 ଦିନ ପରେ ପ୍ରଥମେ ଡି ୱାର୍ମିଂ କରିବା ନିହାତି ଦରକାର। ଏହି ଡି ୱାର୍ମିଂ କରିବା ଫଳରେ ଜନ୍ତୁ ବହୁତ ଭଲରେ ଖାଇଥାନ୍ତି। ଦେହର କୃମି ସବୁ ନଷ୍ଟ ହୋଇଯାଇଥାଏ ଏବଂ ପେଟରେ ଥିବା କୃମି ମରିଯାଇଥାନ୍ତି, ଯାହା ଫଳରେ ସେ ଭଲରେ ଖାଇଥାନ୍ତି। ଖାଇବା ଫଳରେ ଭଲ ଗ୍ରୋଥ କରିଥାନ୍ତି। ଡି ୱାର୍ମିଂ କରିବାର ଗୋଟିଏ 2 ଦିନ କୌଣସି ମେଡିସିନ ନ ଦେବା ଭଲ, ଯାହା ଫଳରେ ମେଡିସିନ ବହୁତ ଭଲ କାମ କରିଥାଏ। ଡି ୱାର୍ମିଂ କୃମି ମେଡିସିନ ଦେବାରୁ ଗୋଟିଏ ସପ୍ତାହ पर ଲିଭର ଟନିକ ଦିନେ ଛୋଡ଼ା ଦିନେ ଲଗାତାର 5 ଦିନ ଦେବା ଦରକାର। ଲିଭର ଟନିକ ଦେବା ଦ୍ୱାରା ମେଣ୍ଢା ବହୁତ ଗ୍ରୋଥ କରିଥାଏ, କାରଣ ଲିଭର ଟନିକ ଦେବା ଫଳରେ ଭୋକ ଶକ୍ତି ବା ହଜମ ଶକ୍ତି ବଢ଼ିଥାଏ, ଯାହା ଫଳରେ ସେ ବହୁତ ଗ୍ରୋଥ କରିଥାନ୍ତି। ଓଜନ ମଧ୍ୟ ବହୁତ ହୋଇଥାଏ। ଓଜନ ଅଧିକ ହେବା ଫଳରେ ଭଲ ରେଟ୍ରେ ବିକ୍ରି ହୋଇଥାନ୍ତି। ତେଣୁ ମେଣ୍ଢାକୁ ଲିଭର ଟନିକ ନିହାତି ଦେବା ଦରକାର। ପ୍ରଥମେ ଯେଉଁ କୃମି ମେଡିସିନ ଦିଆଯାଇଥିଲା, ସେଇ କୃମି ମେଡିସିନକୁ ପ୍ରଥମ ମାସ ପରେ ତାକୁ ଚେଞ୍ଜ କରିବା ନିହାତି ଦରକାର ଏବଂ ଦ୍ୱିତୀୟ ମାସରେ ପୁଣି କୃମି ମେଡିସିନକୁ ଚେଞ୍ଜ କରିଦେବା ଦରକାର। ଏହିଭଳି ଚେଞ୍ଜ କରିବା ଫଳରେ କୃମି ମେଣ୍ଢା ଦେହରୁ ନଷ୍ଟ ହୋଇଯାଇଥାନ୍ତି, ଯାହା ଫଳରେ ଭଲ ଖାଇଥାନ୍ତି। ମୁଁ କେତୋଟି ବେସିକ୍ ଇଞ୍ଜେକ୍ସନ କହୁଛି, ସେଯାକୁ ଆଣି ପାଖରେ ରଖିବେ। ମେଲୋନେକ୍ସ ପ୍ଲସ୍, ଏହା ଜ୍ୱର ପାଇଁ ବହୁତ ଭଲ କାମ କରେ। ଏମିତିକି ଦେହ ପୀଡ଼ା ମଧ୍ୟ କାମ କରିଥାଏ। ମାର୍ଫୋଫ୍ଲୋକ୍ସାସିନ୍, ଏହା ଥଣ୍ଡା ପାଇଁ କାମ କରିଥାଏ। ଏରେନୋଫ୍ଲୋକ୍ସାସିନ୍, ଏହା ଆଣ୍ଟିବାୟୋଟିକ୍, ଜ୍ୱର, ଝାଡ଼ା ଇତ୍ୟାଦି ହେଲେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ଯଦି ମେଣ୍ଢା ଦୁର୍ବଳ ଥିବେ ବା ହାଲିଆ ଥିବେ, ତାହେଲେ ପାଖରେ କ୍ୟାଲସିୟମ ଅସ୍ମିନ୍ ରଖିଥିବେ ଏବଂ ମଲ୍ଟିଷ୍ଟାର ନିହାତି ରଖିବା ଦରକାର। ଏହି ମେଡିସିନ ଦେବା ଦ୍ୱାରା ଜନ୍ତୁ ଜଲ୍ଦି ସତେଜ ହୋଇଥାନ୍ତି ଏବଂ ଆକ୍ଟିଭ ରହିଥାନ୍ତି। ଏହି ମେଡିସିନ ପାଖରେ ରଖିବା ନିହାତି ଦରକାର। ଏହି ସବୁ ଦେବା ସହ ସନ୍ଧ୍ୟା ସମୟରେ ଦାନା ଦେବାକୁ ଭୁଲିବେ ନାହିଁ। ଚୁକୁରୋ, ମୁକା, ବିରି ଚୁପା, କୁଣ୍ଡା, ଖୁଦ, ଏଇଭଳି ଦାନା ମୁଁ ମୁଁ ମେଣ୍ଢାକୁ ଦେଉଛି। ଆପଣମାନେ ମଧ୍ୟ ମେଣ୍ଢାକୁ ଦେଇପାରିବେ। ଏଇଭଳିଆ କରିବା ଦ୍ୱାରା ମେଣ୍ଢା ଭଲ ଗ୍ରୋଥ୍ କରିଥାନ୍ତି। ଏହା ବାଦ ମଧ୍ୟ ମେଣ୍ଢାକୁ ବହୁତ ରୋଗ ଆସିଥାଏ। ବ୍ଲୁ ଟୋନ୍, ପିପିଆର୍ ଭଳି ମାରାତ୍ମକ ରୋଗରୁ ବଞ୍ଚିତ ହେବାକୁ ହେଲେ ସର୍ବପ୍ରଥମେ ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ଯଦି ପ୍ରଥମ ଥର ପାଇଁ ମେଣ୍ଢା ଚାଷ କରୁଛନ୍ତି, ତାହେଲେ ଭ୍ୟାକ୍ସିନ୍ କରିବା ନିହାତି ଦରକାର। ଭ୍ୟାକ୍ସିନ୍ କରିବା ଦ୍ୱାରା ଜନ୍ତୁ ଭଲ ରହିଥାନ୍ତି। ଆପଣମାନେ ଜନ୍ତୁ କିଣିବା ସମୟରେ 15ରୁ 17 କିଲୋଗ୍ରାମ୍ସ ଥିବା ନିହାତି ଦରକାର। ବିକିବା ସମୟରେ 30ରୁ 35 କିଲୋଗ୍ରାମ୍ସ ରହିବା ଦରକାର, ଯାହାଫଳରେ ଆପଣ ବହୁତ ଲାଭ ପାଇପାରିବେ। ତେଣୁ ଜନ୍ତୁ ଦେଖି କିଣିବାକୁ ଅନୁରୋଧ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଏହି ଭିଡ଼ିଓଟି ଆପଣଙ୍କର କିଛି ସହଯୋଗରେ ଆସେ ବା ଆସିଲେ ମୁଁ ଧନ୍ୟ ମନେ କରିବି। ଏହିଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି କ୍ଷତି ହୁଏ ନାହିଁ, ତେଣୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।